सीधा कथा को स्वागत करुची मु थबीर सामल ताकू कुहा जाउथिला विधानसभा रो फायर ब्रांड विधायिका विभिन्न प्रसंग रे से सरकार को घेरुथिले आ चर्चा रे भी रहुथिले हेले कोन हला के जानी एबे से अटैकिंग मूड देखिबा को मिलुनी आ देखिबा को मिलुनी प्रतिवाद रो स्वर आमे कहउचू ब्रजराज नगर विधायिका श्रीमती राधारानी पंडा कथा आज सीधा कथार अतिथि होती श्रीमती पंडा आम सीधा सड़क प्रश्न पचारा सीधा उत्तर भी आशा रखा श्रीमती पंडा स्वागत करुच्ची कार्यक्रम को सरकार भल कम कर चुप रही ना निजे चुप रहा आपणई पंथा विधानसभा देखुन से दृश्य देखु विधानसभा कहीं मत लगुनि मु तो चुप रही सब क्षेत्र में मोर एरिया समस्या मोर जो जिते भी बजेट आसुची सबुतिर पार्टिसिपेट करुची किंतु आपणकर टीवी मीडिया तो आपण माने लिमिटेड समय भितर रोचंती मोर भाग पड़े तृतीय चतुर्थ स्थान रे सेते बेले राति 7:30-8 हो जाय थाए आ मु प्रतिदिन भाग नउची मु चुप रहिबा लोक नहे कि चुप रहिबी नै मोर अंचल रो जेहेतु 22 वर्ष पर मते लोक माने ओडिसा विधानसभा को पठैछंती तांकर हक अधिकार पाई मु निश्चित भाव रे संग्राम करुची और जीवन शेष रक्तबिंदु थिबा जाय संग्राम करी सरकार भल काम करुछंती किए कहिला सरकार तो मो निर्वाचन मंडली रे आखि दृश्या कौनसी गोटे भी काम करना जोटा कि दरकार पड़े मु कोर्टर आश्रय नेबा लागि मध्य निष्पत्ति करी सारी आम से कथा कहू जेहेतु प्रश्न काल समय रे से अटैकिंग मोड रे आपन आसुथिले हो हल्ला करुथिले वाचस्पति दृष्टि आकर्षण करुथिले किंतु एबे सेही अटैकिंग मोड ता आमे आउ देखुनु ठीक दबी जाइछन्ति कि बिल्कुल नुहे दबीबार प्रश्न उठु नै आमे आसीछु लोकंकर समस्या समाधान पई आपनको टार्गेट रे मंत्री रहुथिले आपनको टार्गेट रे मुख्यमंत्री रहुथिले आपनको टार्गेट रे दलर वरिष्ठ विधायक माने शासक दल रहुथिले एबे आउ सेमति इंडिविजुअल टार्गेट आपन करू नहंती तेन अलगा चर्चा होछि आपन नारे नै देखंतु नियम कानून भितरे अमर विरोधी दलर नेता अछंती तांकर अंडर रे आमे माने समस्त अछु एवं मुख्य सचेत मुख्य सचेतक अच्छा रवि नायक मान्यवर विधायक तेणु से उठेबे तापरे आमे जाइकी उठेबु ए जो नीति नियम नियम परक चढ़ीबा माइक जेतेले बाहर कर दे फिंगी दबा सेतेबेले कोन कह जायतिला पार्टी तरफ जेतेबेले सही कथा हेतिला जणे महिलांक प्रति अन्याय करा जायतिला एवं जेतेबेले जणे महिलांक प्रति ओडिसा विधानसभा भितरे गुटे पवित्र गृह भितरे गुटे आशालीन मक्तव्य देबा एहा महिला जाति प्रति कुठार घातला तेनो तेनो भीतरे आसाले न मंतव्य हले आपण पोडियम उपर नै नै से कथा न बाहर राज्य रे तो पुनी मो महिला को सुरक्षित तांको कथा मो तांको कथा उठा जाउची से मोर ना जते बेले पडुची मु निश्चित भाव रे कहुची जते बेले किंतु गोटे चर्चा होउची राज्य सरकार को प्रति गोटे आपण सॉफ्ट हेइ चंती धीरे धीरे बीजेडी प्रति गोटे आपणकर मनोभाव बदलिची धीरे धीरे पॉजिटिवनेस रे सेटा सत कि राज्य सरकार को प्रति जो मनोभाव परिवर्तन हिचे सेटा केबे भी संभव नहुए जेहेतु मु पूर्वरु बिजु बाबू थिले मोर राजनीतिक गुरु एवं जनता दल रे मु काम करी आसीछि 1980 मसियारु किंतु मते विश्वासघातकता करा गला मु 200-500 वोट रे हारु थिले मध्ये मते टिकट दिया न गला एवं भारतीय जनता पार्टी मते आनी कि एमपी टिकट देले एवं परवर्ती समय रे एमएलए टिकट दिया गला मु जो दलरु आज निर्वाचित हेछि सेही दलर आदर्श मोर नेता आउछन्ती वर्तमान भारतर प्रिय प्रधानमंत्री नरेंद्र मोदी जी तांको मु सेल्यूट दउछि एवं भारतीय जनता पार्टी छाडी कि अन्य दल को जीवार प्रश्न सुना जाउछि आपण बीजेडी रे जोग देबे आगु कहउछन्ती से माने किनु कहि देले त हबनि मोर एरिया रो कोनोसी काम होउने जेतु ब्लैकमेलिंग करा जाउछि जॉइन कले काम हबो किंतु संभव नहि आउ वर्षे डेढ़ वर्ष रहिला मु हाई कोर्ट रे मोर काम असूल करबी पछे मु मो दल छाडी कि गाई जीवी आपनकर इच्छा अछि नै बिल्कुल इच्छा नै अतीतरे आपण बिजु बाबू को राजनीतिक गुरु मानुथिले पूर्व पाखरे काम करले असुविधा कोन बिजु बाबू जहा कहुथिले ता करी कि प्रमाण करुथिले किंतु वर्तमान नवीन बाबू को जो काम देले से थर्ड फ्लोर को इंगित करी कि लेटर पठाइ दउछंती एवं वर्ष वर्ष धरी से लेटर रे काम मध्य होउने आमे बीजेपी दल रे अछु बोली ब्लैकमेलिंग करा जाउछे बीजेडी रे जॉइन कले काम सब हेबो तो मु जीवार प्रश्न उठुने मु बीजेपी रे अछि मरिबा पर्यंत भारतीय जनता पार्टी रे ही रहिबे मैडम राजनीति रे सब किछि संभव कहा क्षेत्र रे कोन हेइ थाइ पारे किंतु मु सिद्धांत रे राजनीति करी छी मते जे जानी छी से जानी छी आज देखंतु अतीत रे पुनी परिवर्तन करि आछंती ना नै बीजेपी को नै सुनंतु मु बीजे
ବିଜେଡିରେ ହିଁ ଥିଲି, ବିଜେଡିରେ ହିଁ ବିଜୁ ବାବୁଙ୍କ ଆଦର୍ଶରେ ଜନତା ଦଳରୁ ଥିଲି, ବହୁତ ସଂଘର୍ଷ କରିଛି, କିନ୍ତୁ କାହିଁକି ଆସିଲି, କାହିଁକି ଆସିଲି? ଯେତେବେଳେ ବ୍ରଜରାଜ ଝାରସୁଗୁଡ଼ାରେ ମୋତେ ବିଜୁ ବାବୁ ଟିକେଟ୍ ଦେଉଥିଲେ, ମୁଁ ଟିକେଟ୍ ନେଲିନି, ସେଠି ଅନ୍ୟ ଜଣେ ଛିଡ଼ା ହେଲେ, କିନ୍ତୁ ପରବର୍ତ୍ତୀ ସମୟରେ ମୋ ସହିତ ପାର୍ଟି ବିଶ୍ୱାସଘାତ, ସେ ନେତା ବିଶ୍ୱାସଘାତକତା କରିବାରୁ ମୁଁ ବାରମ୍ବାର ବିଜୁ ବାବୁଙ୍କୁ ଆସି ଭେଟିଥିଲି। ସେ ମୋତେ ନିର୍ଦ୍ଦେଶ ଦେଇଥିଲେ ବ୍ରଜରାଜନଗରରେ ଅର୍ଗାନାଇଜ୍ କରିବା ପାଇଁ, ଏବଂ ବ୍ରଜରାଜନଗରରେ ସେତେବେଳେ ଭେଟନାର ଲିଡ଼ର କମ୍ରେଡ୍ ପ୍ରସନ୍ନ ବାବୁ, ପ୍ରସନ୍ନ ପଣ୍ଡାଙ୍କର ବିଧାୟକ ଥିଲେ ଏବଂ ତାଙ୍କ ନେତୃତ୍ୱରେ ଥିଲା ରେଡ୍ ବେଲ୍ଟ ଥିଲା, କିନ୍ତୁ ବିଜୁ ବାବୁଙ୍କ ନିର୍ଦ୍ଦେଶରେ ମୁଁ ସେଇଟା ଗ୍ରୀନ୍ ବେଲ୍ଟରେ ପରିବର୍ତ୍ତନ କଲି। ଓରିଏଣ୍ଟ ପେପର୍ ମିଲ୍ ଭଳିଆ ଟ୍ରେଡ୍ ୟୁନିଅନ୍ ଜାଗାରେ ତାଙ୍କୁ ହରେଇ ମୁଁ ବିଜୟୀ ଲାଭ କଲି। ସେ ଦଳ ବିଜୁ ବାବୁଙ୍କ ମୃତ୍ୟୁ ପରେ ବିଜୁ ଜନତା ଦଳରେ ପରିଣତ ହେଲା। ନବୀନ ବାବୁ ତାଙ୍କ ନେତୃତ୍ୱ ଦେଲେ, ମୁଁ ଦଳ ପରିବର୍ତ୍ତନ କରିନି, ସେହି ଦଳରେ ରହିଲି। ଦ୍ୱିତୀୟ ଥର ମେଣ୍ଟ ହେଲା, ବିଜେଡି ବିଜେପି ମେଣ୍ଟ ହେଲା। ମେଣ୍ଟ ହେଲାରୁ ଆମେ ସମସ୍ତେ କାମ କଲୁ, କିନ୍ତୁ ମୋତେ ଟିକେଟ୍ ଦିଆଗଲାନି। ଯେହେତୁ ମୁଁ ଗୋଟେ ରେଡ୍ ବେଲ୍ଟକୁ ପରିବର୍ତ୍ତନ କରି ଲୋକଙ୍କ ମତ୍ସ୍ୟଜୀବୀ ଠାରୁ ଆରମ୍ଭ କରି ଶ୍ରମିକମାନଙ୍କ ସହିତ ରହି ତାକୁ ଚେଞ୍ଜ କଲି, ମୋର ପ୍ରଥମ ଅଧିକାର ଥିଲା ମୋତେ ସେଠୁ ଟିକେଟ୍ ଦେବା। ମୋତେ ଟିକେଟ୍ ନ ଦେଇ ବିଜେପି ଭାଗରେ ପକାଇଦେଲେ। ଯେତେବେଳେ ବିଜେଡ଼ି ଏବଂ ବିଜେପିର ଆଲାଏନ୍ସ ଭାଙ୍ଗିଗଲା, ସେ ସମୟରେ ବି 2009ରେ ମୁଁ ଆଶା କରିଥିଲି ମୋତେ ଟିକେଟ୍ ଦେବେ ବୋଲି, ମୋତେ ଟିକେଟ୍ ଦେଲେନି, ତାକୁ କମ୍ୟୁନିଷ୍ଟକୁ ଦେଇଦେଲେ। କେତେ ଭୋଟ ନେଲା କମ୍ୟୁନିଷ୍ଟ? ମାତ୍ର 5-6 ହଜାର ଭୋଟ ନେଲା ମୋତେ ବିଜେପି। ସେତେବେଳେ ମୋର ଯେଉଁ ଅବସ୍ଥା ଥିଲା ସେ ସମୟରେ, ଯିଏ ବି ଥିଲେ ଆପଣ ବି ଥାନ୍ତେ ଭାଙ୍ଗି ପଡ଼ିଥାନ୍ତେ, ମୋତେ ବିଜେପି ଆପଣାଇ ନେଲା ଏବଂ MP ଟିକେଟ୍ ଦେଲା। ମୋର ହିସାବରେ ମୁଁ ମୋ କାମ କରେ, ଲୋକଙ୍କର ସମସ୍ୟା ସମାଧାନ କରେ। ରାଜ୍ୟ ସରକାର ଯେହେତୁ ବିଜେଡ଼ି ସରକାର ଅଛି, ସେହି ମନ୍ତ୍ରୀମାନଙ୍କ ପାଖକୁ ଯାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ବି ଯାଏ। କେତେ କାମ ହୁଏ, କେତେ କାମ ହୁଏ ନାହିଁ, ଯେଉଁ ଆମେ ଯାହା ଜାଣିଛୁ, ଆପଣ ବେଶ ଆପଣଙ୍କ କାମ କିଛି ଅଟକି ନିଆଯାଇ ଯାଏ, ଯାହା କହିଛନ୍ତି ଶାସକ ଦଳ ଶୁଣିଛି, ସରକାର ବି ଶୁଣିଛନ୍ତି, ଯଦିଓ ଆପଣ ବିରୋଧୀରେ ଅଛନ୍ତି, ଏକମାତ୍ର ବିରୋଧୀ ବିଧାୟିକା ଆପଣ ଓଡ଼ିଶାରେ, ତା ବାଦ ମଧ୍ୟ ରାଜ୍ୟ ସରକାର ଆପଣଙ୍କ କଥା ଶୁଣିଛନ୍ତି, ବିଜୁ ଜନତା ଦଳ ବି ଶୁଣେ, ଆଉ ବେଶ ଚତୁରତାର ସହ ଆପଣ ନିଜ ଏରିଆରେ କାମ ବି କରାନ୍ତି, ଅସୁବିଧା କ'ଣ ରହିଲା? ଆପଣ ପଚାରୁଛନ୍ତି ବୋଲି କହୁଛି, ଏ ସରକାର ଗଣତନ୍ତ୍ରର ସରକାର ନୁହେଁ, ଅଫିସରତନ୍ତ୍ରର ସରକାର। ବହୁତ ସମସ୍ୟା ଆସି ବ୍ରଜରାଜନଗର ଇବ୍ରି ଠାରୁ ଆରମ୍ଭ କରି ଛତିଶଗଡ଼ ବର୍ଡ଼ର ଯାଏ ବିଭିନ୍ନ ସମସ୍ୟା ଅଛି। କେନ୍ଦ୍ର ସରକାର ବି ତ ବହୁତ ସମସ୍ୟା ସମାଧାନ କରିଛନ୍ତି। MMDR ଆକ୍ଟ ଲାଗୁ ହେଲା, ନାଇଁ ସାରା ଦେଶ ପାଇଁ ଲାଗୁ ହେଲା, କିନ୍ତୁ ମୋ ନିର୍ବାଚନ ମଣ୍ଡଳୀରେ ଆମେ 1000 କୋଟିରୁ ଅଧିକ ଟଙ୍କା ଦେଇଛୁ ଝାରସୁଗୁଡ଼ା ଜିଲ୍ଲାକୁ। କିନ୍ତୁ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଫାଷ୍ଟ ଏଫେକ୍ଟେଡ଼୍ ଏରିଆରେ ଖର୍ଚ୍ଚା ହେବା କଥା, କିନ୍ତୁ ରାଜ୍ୟ ସରକାର ବ୍ରଜରାଜନଗରବାସୀ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ଯଦି ରାଜ୍ୟ ସରକାର ଚାହାନ୍ତେ ମୋର ଏରିଆରେ, ଯେହେତୁ ଆମେ ପଲ୍ୟୁସନ୍ ଏରିଆରେ ଅଛୁ, ପଲ୍ୟୁଟେଡ଼୍ ଏରିଆରେ ଅଛୁ, କ୍ୟାନ୍ସର ହାର୍ଟ ସବୁ ପ୍ରକାର ସମସ୍ୟା ଅଛି। ଗୋଟେ କ୍ୟାନ୍ସର ହସ୍ପିଟାଲ ହେଲା, ଯେଉଁଟାକି ବ୍ରଜରାଜନଗରରେ ମୁଁ ଜମି ବି ଦେଇଥିଲି, କାହିଁ ସରକାର ତ ଶୁଣିଲେନି? ଏଇଟା ମୋ କଥା ମାନୁଛନ୍ତି? ମୋର ଅଞ୍ଚଳର ଲୋକଙ୍କର ସମସ୍ୟା ନୁହେଁ ମୋର ଏରିଆରେ କ୍ୟାନ୍ସର ହସ୍ପିଟାଲ ହେବା? ମୋର DFM ପଇସାରୁ ଆଜି ମୋର ଏରିଆରେ MCL CSR ଆଜି ଦିଲ୍ଲୀ ପବ୍ଲିକ ସ୍କୁଲ କଲା, ସେଥିରେ ସରକାରଙ୍କର କିଛି ଅବଦାନ ନାହିଁ। ଆଜି ଗୋଟେ ସାଇନ୍ସ ପାର୍କ କଲା, ସରକାରଙ୍କର ଅବଦାନ ନାହିଁ। ରୋଡ଼ ରାସ୍ତା ତ ହେଇନି, କିନ୍ତୁ ପ୍ରତି କଲେଜକୁ ଆମେ 2 କୋଟି 3 କୋଟି 5 କୋଟି ଯାଇ ଦେଲୁ ଡେଭଲପମେଣ୍ଟ ପାଇଁ। ପ୍ରତି GPରେ ଖେଳ ପଡ଼ିଆ ପାଇଁ ଗୋଟେ ଗୋଟେ 25 ଲକ୍ଷ ଟଙ୍କାର ବ୍ୟବସ୍ଥା। ଯେତେ ବନ୍ଧ ଥିଲା ସବୁ ରିନୋଭେସନ ହେଲା, ମହୁଲପାଲି ୱାଟର ବେରେଜର ବ୍ୟବସ୍ଥା ହେଲା, ବିଭିନ୍ନ ସମସ୍ୟାର ସମାଧାନ ହେଇଛି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ। ଏବଂ ସରକାର ତାକୁ ଯେଉଁ ରାଜନୈତିକ ନେତାମାନେ ଅଛନ୍ତି ବର୍ତ୍ତମାନ ଗୋଟେ ପଲିସି କରିଛନ୍ତି ଯେ ରାଜ୍ୟ ସରକାରଙ୍କର ଯେଉଁ ଭାଗ କେନ୍ଦ୍ର ଦେବ କିଛି ପରସେଣ୍ଟ, ରାଜ୍ୟ ସରକାରଙ୍କ ଭାଗ ବି ସେଇଥିରୁ ସେମାନେ ସେ ଡେଭଲପମେଣ୍ଟ କାମ କରିବେ। ଏଠି ରାଜ୍ୟ ସରକାର କ'ଣ ମୋର କଲା? କିଛି କରିନାହାନ୍ତି। କିନ୍ତୁ ମୋର ଯେଉଁ କ୍ୟାନ୍ସର ହସ୍ପିଟାଲ ଯଦି ନହେଲା, ତାହେଲେ କିଛି ନେତାଙ୍କର ପଇସାରେ ଅଫିସରମାନେ ଯାଉଛନ୍ତି ଫରେନ୍ ବୋଲି, ତ ସେଇଥିପାଇଁ ସେମାନେ ମୋର ଅଞ୍ଚଳ ବାସିବେ। ଆପଣଙ୍କ ସାମ୍ନାରେ କହୁଛି, ମୁଁ କାହାକୁ ଡରେ ନାହିଁ। ତେଣୁ ଆଜି ମୋର ଏରିଆରେ କ୍ୟାନ୍ସର ହସ୍ପିଟାଲ ହେଇପାରୁନି, ଯେଉଁଟାକି ମୁଁ କୋର୍ଟର ଆଶ୍ରୟ ନେବି। ନିଶ୍ଚିତ ଭାବରେ ଶ୍ରୀମତୀ ପଣ୍ଡା ଆଲୋଚନା କରିବା। ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍, ବ୍ରେକ୍ ପରେ ପୁଣି ଥରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିଧାୟିକା ରାଧାରାଣୀ ପଣ୍ଡା।
ଶ୍ରୀମତୀ ପଣ୍ଡା ଜାଣିବାକୁ ଚାହିଁବୁ, ଆପଣଙ୍କ ଦଳରେ ଆପଣ ଏବେ ଠିକରେ ଅଛନ୍ତି କି? ମୁଁ ଉତ୍ତର ପାଇଲିନି ସେଟା। ମୋ ଦଳରେ ମୁଁ ଠିକରେ ଅଛି, କିଛି ଅସୁବିଧା ନାହିଁ। ପ୍ରାୟୋରିଟି ମିଳୁଛି ଆପଣଙ୍କୁ? ନିଶ୍ଚିତ ଭାବରେ। ଆମେ ତ ଦେଖୁନୁ ଆକ୍ଟିଭିଟି ସେମିତି ଯଦି ସମସ୍ୟା ମୁଁ ଉପସ୍ଥାପିତ କରୁଛି ସେଇଟା ତ ଆପଣ ଜାଣୁଛନ୍ତି। ମୋର ଏରିଆର ଏବେ ଯୋଉ ହେଲା ଯେତେବେଳେ ନିର୍ବାଚନ କାମ କରୁଛନ୍ତି ଏଟା ଆମେ ବି ସହମତି ଦେଉଛୁ, କିନ୍ତୁ ମୁଁ କହୁଛି ଯେ ଦଳର ସାଙ୍ଗଠନିକ କ୍ଷେତ୍ରରେ ଶ୍ରୀମତୀ ପଣ୍ଡାଙ୍କୁ ପ୍ରାୟୋରିଟି ମିଳୁଛି ନା କ'ଣ? ସାଙ୍ଗଠନିକ ମୁଁ ତ ଜିଲ୍ଲା ସଭାପତି ଅଛି, ମୋର ଅଞ୍ଚଳରେ ମୁଁ ସଙ୍ଗଠନ ଦାୟିତ୍ୱ ନେଇଛି, ମୁଁ ତ ଓଡ଼ିଶାରେ ନେଇନି, ତ ମୋ ଏରିଆରେ ସଙ୍ଗଠନ କେମିତି ସୁଦୃଢ଼ ହେବ ମୁଁ ନିଶ୍ଚିତ ଭାବରେ କରୁଛି। ଆପଣଙ୍କ ଦଳରେ ତ ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯାଉଛି, କାହାକୁ ମୁଁ ଜାଣିନି ତ ସେମିତି କିଛି ହେଉଛି କାହା ପ୍ରତି ଫିଲ୍ କରିନାହାନ୍ତି? ନା ମୁଁ ଫିଲ୍ କରିନି, ଆଉ କେହି ତ କିଛି ଆଲୋଚନା ବି କରୁନାହାନ୍ତି। ସେମିତି କରାଯିବା ସବୁ ଦଳରେ ଥାଏ ଆଜ୍ଞା, ମୁଁ ସ୍ପଷ୍ଟ କଥା କହୁଛି, ସବୁ ଦଳରେ ଭାଗ ଭାଗ ଥାଏ। ଯେତେବେଳେ ବିଜେପି ବଢ଼ୁଛି ସମସ୍ତଙ୍କର ଇଚ୍ଛା ଥାଏ ଯେ ସେମାନେ MLA ହେବେ, MP ହେବେ, ତ ଦ୍ୱନ୍ଦ୍ୱ ବଢ଼ିବ, ଆଉ ଦ୍ୱନ୍ଦ୍ୱ ବଢ଼ିଲେ ଆମେ ଜାଣିବା ଯେ ଦଳର ସ୍ଥିତି ସୁଦୃଢ଼ ହେଉଛି। ବିଜେପିରେ ଅଛି ସେଟା ନିଶ୍ଚିତ ଭାବରେ। କେମିତି ସମାଧାନ ହେବ ଆଗକୁ ଇଲେକ୍ସନ ମୁଣ୍ଡ ଉପରେ ଯଦି ଏଭଳି ଦ୍ୱନ୍ଦ୍ୱ ରହିବ? ବିଜେପି ଗୋଟେ ସବୁଠାରୁ ବିଜେପି ହେଉଛି ଗୋଟେ ସାଙ୍ଗଠନିକ ଦଳ। ଶ୍ରୀମତୀ ପଣ୍ଡାଙ୍କର ଆଗଧାଡ଼ର କିଛି ନେତାଙ୍କ ସହିତ ଭଲ ସମ୍ପର୍କ ନାହିଁ ନିଜ ଦଳରେ? କାହା ସାଙ୍ଗରେ କହନ୍ତୁ, ମୁଁ ଜାଣିନି, ମୋର ସମସ୍ତଙ୍କ ସାଙ୍ଗେ ସମ୍ପର୍କ ଅଛି। ସମସ୍ତଙ୍କ ସାଙ୍ଗେ ସମ୍ପର୍କ ଭଲ? ସମସ୍ତଙ୍କ ସାଙ୍ଗେ ସମ୍ପର୍କ ଅଛି, ମୁଁ ବେଶୀ ଭିତରକୁ ଯାଏ ନାହିଁ, କାହା ବ୍ୟକ୍ତିଗତ ଜୀବନରେ ଥାଏ। 19ରେ ଆପଣ ଟିକେଟ୍ ଦେବ ଦଳ ଭାବିଛନ୍ତି କିଛି? ଦେବା କଥା, ଯଦି ମୁଁ ଏତେ କରିକି ଅଞ୍ଚଳ ପାଇଁ ଦଳ ସଂଗଠନରେ ସବୁବେଳେ ସାମିଲ ରହିକି ଯଦି ଦଳ ଟିକେଟ୍ ନ ଦେବ ଠିକ୍ ଅଛି। ନେତାଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ନାହିଁ, ସେ ରାଜ୍ୟସ୍ତରୀୟ ହଉ କି କେନ୍ଦ୍ରସ୍ତରୀୟ ହଉ, ସେଇ ନେତାମାନଙ୍କ ଜରିଆରେ ହୁଏତ ଆପଣଙ୍କୁ ଟିକେଟ୍ ନ ମିଳିପାରେ। ଯଦି ଟିକେଟ୍ ଦିଆ ନଯାଏ ଯାହାକୁ ଦେବେ, ତାହେଲେ ଆମେ ଦଳରେ ଅଛୁ, ମରିବା ପର୍ଯ୍ୟନ୍ତ ମୁଁ ଦଳରେ ରହିବି, ଦଳ ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁ। କିନ୍ତୁ ସେତେବେଳେ ପରିସ୍ଥିତି ବାଧ୍ୟ କଲା ବୋଲି ଯଦି ପରିବର୍ତ୍ତନ କ'ଣ ବାଧ୍ୟ କରିବ, ମୁଁ ସିଦ୍ଧାନ୍ତରେ ରହେ। ବର୍ତ୍ତମାନ ମ୍ୟାଡ଼ାମ, ଯେହେତୁ ମହାନଦୀ ବିବାଦୀୟ ପ୍ରସଙ୍ଗ, ବ୍ୟାକ୍ଫୁଟ୍ରେ ବିଜେପି ଆଉ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ୍ ଗଠନକୁ ନେଇ ଏଇଟା ମାନୁଛନ୍ତି କି ନାହିଁ ଆପଣ? ସବୁଥିରୁ ବଡ଼ ପ୍ରଶ୍ନ ହେଲା ଯେ ଆଜି 18 ବର୍ଷ ବିଜୁ ଜନତା ଦଳ ସରକାରରେ ଅଛନ୍ତି, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେହି ଜଳସମ୍ପଦ ବିଭାଗର ମନ୍ତ୍ରୀ, 1 ନମ୍ବର କଥା ସେ କ'ଣ କରୁଥିଲେ 18 ବର୍ଷ। 2 ନମ୍ବର କଥା ହେଲା ଯେ କେନ୍ଦ୍ରରେ 2000 ରୁ 2004 ଅର୍ଜୁନ ମାନ୍ୟବର ଅର୍ଜୁନ ସେଠୀ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଥିଲେ, ସେତେବେଳେ ତ ରାଜ୍ୟରେ ବି BJD ସରକାର ଥିଲା। କିନ୍ତୁ ବର୍ତ୍ତମାନ ସମସ୍ୟା ସମାଧାନ ପାଇଁ ଆମେ ଆଗେଇବା ନା ଅତୀତର ଭୁଲକୁ ଦୋହରେଇବା? ବର୍ତ୍ତମାନ ସମସ୍ୟା ସମାଧାନ କେମିତି ହେବ ଯଦି ଓଡ଼ିଶାର, ମୁଁ କହୁଛି, ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିରୋଧୀମାନଙ୍କୁ କନଫିଡେନ୍ସରେ ନେଇକି ଯଦି ଜଳସମ୍ପଦ ବିଭାଗ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପାଖକୁ ଯାଆନ୍ତେ, ବସନ୍ତେ, ଆଲୋଚନା କରନ୍ତେ, ମୁଖ୍ୟମନ୍ତ୍ରୀ ତ ଚାହୁଁନାହାନ୍ତି। ଯେତେବେଳେ ଆଲୋଚନା ହେଲା ଆମେ ତ ସହଯୋଗ କରିବା ପାଇଁ କହିଥିଲୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ରାଜ୍ୟକୋଷର ଅର୍ଥରେ ଦିଲ୍ଲୀ ଯାଉଛନ୍ତି, ଏଇ କଥା ସେଠି ଉଠାଉନାହାନ୍ତି କାହିଁକି? 2 ନମ୍ବର ଚିଠି ଲେଖିଛନ୍ତି, ଚିଠି ଲେଖିଦେଲେ ହବ କି ଆଜ୍ଞା? ସବୁବେଳେ ଆନ୍ତଃରାଜ୍ୟ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି, ଜଳସମ୍ପଦ ମନ୍ତ୍ରୀଙ୍କୁ ଦେଖା କରି କହିଛନ୍ତି, ଅର୍ଥମନ୍ତ୍ରୀଙ୍କ ବୈଠକରେ ମଧ୍ୟ ନିଜ ଅର୍ଥମନ୍ତ୍ରୀଙ୍କୁ ଦୋହରାଇଥିଲେ। ଉଚ୍ଚସ୍ତରୀୟ କମିଟି ଗଠନ ହେଲା ଦିଲ୍ଲୀରେ, ସେଥିରେ ଛତିଶଗଡ଼ ତାର ସଭ୍ୟ ଦେଲେ, ନେଗୋସିଏସନ କମିଟି କଥା ଆପଣ କହୁଛନ୍ତି? ହଁ, ନେଗୋସିଏସନ କମିଟି, କିନ୍ତୁ ଏମାନେ ପ୍ରତ୍ୟାଖ୍ୟାନ କଲା ସେଠି, କାହିଁକିନା ସେମାନଙ୍କ କମିଟି ଦେଲେନି। ଏମାନେ ଯଦି ରିପୋର୍ଟ ନ ଦେବେ ସଂଘୀୟ ବ୍ୟବସ୍ଥାରେ, କେନ୍ଦ୍ର ଯଦି କିଛି ବି କଲା, ତାହେଲେ ସେହି ଓଡ଼ିଶାର ଯେଉଁ ନେତାମାନେ, BJD ସରକାର କହିବ ଏଇଟା କେନ୍ଦ୍ର ଜାଣିଶୁଣିକି କଲା, ତ ଏମାନେ ତଥ୍ୟ ଯୋଗେଇବାରେ ଫେଲ୍ ହେଲେ କାହିଁକି? କିନ୍ତୁ ରାଜନୀତି କିଏ କରୁଛି ମହାନଦୀକୁ ନେଇ? ତୃତୀୟ କଥା ହେଲା, ଦେଖନ୍ତୁ, ରାଜନୀତି ବିଜୁ ଜନତା ଦଳ କରୁଛି, ରାସ୍ତାରେ କଳସ ଭାଙ୍ଗିବା, ଯାଇକି ପାଣି ଭିତରେ ଛିଡ଼ା ହେବା, ଏଇଟା ରାଜନୀତି କରୁଛନ୍ତି ସେମାନେ। ରାଜ୍ୟ BJP ଶାଖା କିମ୍ବା ଆପଣ ବିଧାୟକ ସେଇ ବୋର୍ଡର ଏରିଆରେ ଆପଣ ରହୁଛନ୍ତି, ଆପଣ କିଛି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏ ବିଷୟରେ କେବେ? ଏଇ ବିଷୟରେ ମୋର ଯେହେତୁ ମୁଁ ଜଣେ ବିଧାୟିକା ଓଡ଼ିଶା ସରକାରଙ୍କର ଅଧୀନରେ ଅଛି, ଓଡ଼ିଶା ସରକାରଙ୍କୁ ତ ପ୍ରଶ୍ନ କରିଥିଲି, କେନ୍ଦ୍ରକୁ ଲେଖିଲେ ଅସୁବିଧା କ'ଣ? ଆପଣଙ୍କ ଦଳର ସରକାର ଅଛି କେନ୍ଦ୍ରରେ, ଚାହିଁଲେ ଲେଖିପାରିବେ? ନାଇଁ ନାଇଁ, କେନ୍ଦ୍ର ନିୟମ ନାହିଁ, ଲେଖି ହେବ, କିନ୍ତୁ ଯେତେବେଳେ ଏଇ ସମସ୍ୟା ଚାଲିଛି, ଟ୍ରିବ୍ୟୁନାଲ କଥା ଏବଂ ବିଭିନ୍ନ ସମସ୍ୟା କଥା, ଦେଖନ୍ତୁ, ମୋର ନିର୍ବାଚନ ମଣ୍ଡଳୀରେ ଆପଣ ଯେଉଁ କହୁଛନ୍ତି, ଯେଉଁ ବର୍ଷା ପାଣି ବହିଯାଉଛି, ସେ ବର୍ଷା ପାଣିକୁ ଅଟକାଇବା ପାଇଁ ଆମେ ଡିମାଣ୍ଡ ବହୁତ ଦିନ ଆଗରୁ କରିଥିଲୁ, ଆଉ ଗୋଟେ ବ୍ୟାରେଜ୍ ହେବା କଥା,
ସେ ବେରେଜ ସରକାରକୁ ଦେଇଥିଲୁ, ମାନୁଛି ମୁଁ କେନ୍ଦ୍ର ସରକାରକୁ ଦେଇନି, ସେ ବେରେଜ ଯଦି ପ୍ରପୋଜାଲ ନ ଦେଲେ କେନ୍ଦ୍ରକୁ, କେନ୍ଦ୍ରରେ ଗ୍ରହଣଯୋଗ୍ୟ ହେଇପାରିବ ନାହିଁ। ମୁଁ ଯେଉଁ ଆଲୋଚନା କରିଥିଲି ସେତେବେଳେ ଉମା ଭାରତୀଜୀ ପ୍ରଧାନ ଏଇ ଯେଉଁ ମନ୍ତ୍ରୀ ଥିଲେ ଜଳ ସମ୍ପଦ ବିଭାଗର, ସେ ସମ୍ବଲପୁର ଯାଇଥିଲେ, ସେତେବେଳେ ଆମେ ଦେଇଥିଲୁ, କିନ୍ତୁ ସେ କହିଲେ ଯେ ରାଜ୍ୟ ସରକାର ଯଦି ପ୍ରସ୍ତାବ ନ ଦେବେ ତାହେଲେ ସେଇଠି ରହିଗଲା। ନିଶ୍ଚିତ ଭାବେ ଶ୍ରୀମତୀ ପଣ୍ଡା ଆମେ ଆଲୋଚନା କରିବା। ସିଧା କଥାରେ ସମୟ ହୋଇଛି ଏବେ ଆଉ ଏକ ବ୍ରେକ୍, ବ୍ରେକ୍ ପରେ ପୁଣି ଥରେ ସିଧା କଥା ଜାରି ରହିବ। ଶ୍ରୀମତୀ ପଣ୍ଡା ଜାଣିବାକୁ ଚାହିଁ ମୁଁ ଆଗକୁ ମୁଣ୍ଡ ଉପରେ ବିଜେପୁର ଉପନିର୍ବାଚନ କ'ଣ ହବ, ରେଜଲ୍ଟ ଆଶା କରାଯାଉଛି କିଛି ଆପଣଙ୍କ ପାଇଁ? ବିଜେପୁର ନିର୍ବାଚନ ପ୍ରତ୍ୟେକ ଦଳ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ତା ଉପରେ ନିର୍ଭର କରୁଛି 2019 ନିର୍ବାଚନର ପ୍ରତିଫଳନ କେମିତି କରାଯାଇପାରିବ। ତେଣୁ ସବୁ ଦଳ ଲାଗିଛନ୍ତି, ସରକାରୀ ଦଳ ତ ପୁରା ଲାଗିଯାଇଛନ୍ତି, ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି ଏବଂ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦଳର ଲୋକଙ୍କୁ ଟଣା ଅଟଣା କରାଯାଉଛି, ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ଷ୍ଟ୍ରାଟେଜି ସେଥିରେ ତିଆରି କରି ଚାଲିଛି। ଦେଖନ୍ତୁ ଜିଲ୍ଲା ବ୍ୟକ୍ତିଗତ କଥା, ଜିଲ୍ଲା ସଭାପତି ସାଂଗଠନିକ ଆପଣଙ୍କର ଦଳୀୟ ନେତା କହିଥିଲେ ସେତେବେଳେ ସୁରେଶ ପୂଜାରୀ କହିଥିଲେ ହିଜ୍ ଦ ରାଇଟ୍ ପର୍ସନ୍, ତାଙ୍କ ଲାଗି ପଞ୍ଚାୟତ ନିର୍ବାଚନରେ ଭୋଟ୍ ପାଇଥିଲୁ ଆମେ, ସେଇ ବ୍ୟକ୍ତି ଯେତେବେଳେ ଦଳ ଛାଡ଼ୁଛି ଦଳ ପାଇଁ ଏଇଟା ଗୋଟେ ଧୋକା ନୁହଁ? ନାଇଁ ଶୁଣନ୍ତୁ, ଗୋଟେ ନିଶ୍ଚିତ ଭାବରେ ଜଣେ ଦଳ ଛାଡ଼ିଲେ କଷ୍ଟ ହୁଏ। ଗୋଟେ ଘରର ମୁରବୀ ଯଦି କାହାର ମୃତ୍ୟୁ ହେଲା, ସାର୍ ବିଜନେସ୍ କ'ଣ ତା ପରିବାର ଆଉ ଚଳେଇ ପାରୁନାହାନ୍ତି, ପ୍ରଭାବ ପଡ଼େ, ପ୍ରଭାବ ପଡ଼େ, କିନ୍ତୁ ବାକି ଯେଉଁ ପାରିପାର୍ଶ୍ୱିକ ଯେଉଁ ଅଛନ୍ତି ସେମାନେ ପୁଣି ତାକୁ ମେକଅପ୍ କରିଦିଅନ୍ତି। ଆପଣଙ୍କ ଆଜି ଯାହା କହୁଛନ୍ତି ମ୍ୟାଡ଼ାମ, ଯେହେତୁ ଧାନ ଚାଷ ଚାଷୀ ଅଦିନିଆ ବର୍ଷାକୁ ନେଇ ଆପଣମାନେ ବିରୋଧୀ ହିସାବରେ ବିଧାନସଭାରେ ମଧ୍ୟ ପାଟିତୁଣ୍ଡ କରିଛନ୍ତି, କିନ୍ତୁ MSP ବୃଦ୍ଧିକୁ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେଉନି, କେମିତି ଦେଖୁଛନ୍ତି ପ୍ରସଙ୍ଗ? ଦେଖନ୍ତୁ, MSP ଯେଉଁ କହୁଛନ୍ତି ସହାୟକ ମୂଲ୍ୟ, କେନ୍ଦ୍ର ସରକାର ଖାଲି ଓଡ଼ିଶାରେ ବଢ଼େଇବେନି, ତାଙ୍କର କମିଟି ଅଛି, ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ଚାହିଁଲେ ବି ବଢ଼େଇ ଦେଇପାରିବେନି, ଯାହା ବି କରିବେ ସବୁ ଭାରତବର୍ଷ ପାଇଁ କରିବେ, ତ ସେ ନିୟମ ଅନୁସାରେ ଆମେ ପ୍ରସ୍ତାବ ଦେଇଥିଲୁ କରାଯାଉ ବୋଲି। କେମିତି ଆପଣ ଜାଣୁଛନ୍ତି ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ କିଛି କରିପାରିବେ, ସାରା ଦେଶ ପାଇଁ ଗୋଟିଏ ନିୟମ, ସାରା ଦେଶ ପାଇଁ ଆମେ ବି ଜାଣିଛୁ, ଓଡ଼ିଶାରେ ପ୍ରସ୍ତାବ ଦେଲେ କ୍ଷତି କ'ଣ? ଯଦି କମିଟି କମିଟି ସାରା ଶୁଣନ୍ତୁ ମୋର କଥା, ଯଦି ଯଦି ଭାରତବର୍ଷ ପାଇଁ ଯୋଉଟା ରେଜଲ୍ଟ ଜାଣିଛନ୍ତି ହବନି ସେଠି ପ୍ରସ୍ତାବ ଦେବେ କାହିଁକି ଆପଣ? ଆମେ କମିଟି ଆମେ ଯୋଉ ଜାଗାରେ ବି ରାଜନୈତିକ ଦାବି, ଲୋକଙ୍କର ସମସ୍ୟା ସହିତ ରାଜନୀତି ନାହିଁ, ଲୋକଙ୍କ ସମସ୍ୟା ସହିତ ସହମତ ଅଛି, ଆମେ ଲୋକଙ୍କ ସମସ୍ୟା ଲାଗି ଆମେ ଓଡ଼ିଶା ବିଧାନସଭାରେ ଆମେ ଦାବି ଜଣେଇବୁ, କିନ୍ତୁ ସେ ବିଚାର କରିବେ। ଆପଣ ସେଠି କହିବି ପାରିଥାନ୍ତେ ଏଇ ଯୋଉ କମିଟି ହେଇଛି ଆମେ ପ୍ରସ୍ତାବ ଦଉଛୁ ସତ, କିନ୍ତୁ ଏଇଟା ସାରା ଭାରତ ବର୍ଷ ପାଇଁ ଲାଗୁ, ଓଡ଼ିଶା ପାଇଁ ନୁହେଁ, ତେଣୁ ସରକାର ଏଠି ବିକଳ୍ପ ବ୍ୟବସ୍ଥା କରନ୍ତୁ, ସାର ମାଗଣାରେ ଦିଅନ୍ତୁ, କୀଟନାଶକ ଔଷଧ ମାଗଣାରେ ଦିଅନ୍ତୁ, ଋଣ ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣ ସହମତି ଦେଇଥିଲେ ସେତେବେଳେ, ଯେଉଁଟା କେନ୍ଦ୍ର ପାଖକୁ ଗଲା ଅଟକିଗଲା, ତେଣୁ ବିଜେପି ରାଜ୍ୟ ବିଜେପି ଗୋଟେ କ୍ଲିୟର ମେସେଜ ଦେଇପାରିଲାନି ରାଜ୍ୟବାସୀଙ୍କୁ, ଚାଷୀ ସାଙ୍ଗରେ ରହିଛି ନା ନାହିଁ, ମୁଁ ସେଟା ହିଁ ପଚାରୁଛି। ହଁ ଠିକ୍ ଅଛି, ଆମେ ସେଟା ପ୍ରସ୍ତାବ ଦେଲୁ, ଯଦି କେନ୍ଦ୍ରରେ ଗ୍ରହଣ କରାଯାଇପାରେ ଏବଂ ଲୋକମାନଙ୍କୁ ଦିଆଯାଇପାରେ। ବାକି ଯେଉଁ କଥା କହୁଛନ୍ତି, ଆମେ ତ କହୁଛୁ ଛତିଶଗଡ଼ରେ ଯେଉଁ ବୋନସ୍ ଦିଆଯାଉଛି, ତମେ 500 ଟଙ୍କା ବୋନସ୍ ଦିଅ, ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବରଗଡ଼ରେ କରିବେ, 80 ଟଙ୍କା ବଢ଼ିଛି, କିନ୍ତୁ ଆଜି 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 1550 ଯେଉଁ ବଢ଼ିଛି, କ'ଣ ଚାଷୀ ପାଉଛନ୍ତି 1500? ନାଇଁ, ଯେଉଁ ଜମା ଚାଷୀ ପାଉଛନ୍ତି, ଆପଣ ଯେଉଁ ମିଲର ମାନେ ଅଛନ୍ତି, ଆଜି ଯେଉଁ କାର୍ଡ ହେଇଛି ଚାଷୀଙ୍କ, ମୋ ନିର୍ବାଚନ ମଣ୍ଡଳୀରେ ଦୁଃଖର କଥା, December 5 ଭିତରେ ମଣ୍ଡି ଖୋଲିବା କଥା, କିନ୍ତୁ ବିଧାନସଭାରେ ଉପସ୍ଥାପିତ କରିସାରିଥିବା ସ୍ଥଳେ ମଧ୍ୟ ମଣ୍ଡି ଖୋଲି ପାରିନାହିଁ। ଆଜି 1200 ଟଙ୍କାରେ ଚାଷୀ ଆଜି ଧାନ ବିକୁଛନ୍ତି, ଅସୁବିଧା କ'ଣ ସରକାର କହିବେ କାହିଁକି ଖୋଲୁନାହାନ୍ତି? ଦ୍ୱିତୀୟ କଥା ହେଲା, ନାଇଁ ବିରୋଧୀ ନାହିଁ, ସତ୍ୟ କଥା ଆମେ ଯେତେବେଳେ 5 ଖୋଲିବା ଥିଲା, ବିଧାନସଭା ଆରମ୍ଭ ହେଇଗଲା 28 ଆମେ ପଳେଇ ଆସିଲୁ, ମୁଁ ମନ୍ତ୍ରୀକୁ ନିଜେ କହିଛି ଯେ ସାର୍ ଆମ ଏରିଆରେ ମଣ୍ଡି କରି ମୁଁ ଦେଖିବା କଥା ବି କହିଛନ୍ତି। ଦ୍ୱିତୀୟ କଥା ହେଲା ଯେଉଁ କାର୍ଡ଼, ଚାଷୀ କାର୍ଡ଼, କୃଷି କାର୍ଡ଼ କରିବା କଥା, କୃଷି କାର୍ଡ଼ ମିଲର ମାନେ ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କ ନାଁରେ କରୁଛନ୍ତି, ଏବଂ 1200 ଦଲାଲ ଫିଟ୍ କରି ଗାଁରୁ ଉଠେଇ ଆଣୁଛନ୍ତି ଧାନ ମଣ୍ଡି। ପଲ୍ୟୁସନ୍, ବାଲି ଚୋରି, କୋଇଲା ମାଫିଆ,
ଅନ୍ୟ ମାଫିଆ ଅଛନ୍ତି, ଧାନ ସମସ୍ୟା ଅଛି, ଏତେ ସବୁ ଥିବାବେଳେ ଯେତେବେଳେ ଆପଣଙ୍କୁ କୁହାଯାଉଥିଲା ଓଡ଼ିଶାର ଉମା ଭାରତୀ ଆପଣ, କିନ୍ତୁ ଏବେ କାହିଁକି ଚୁପ୍ ରହିଯାଉଛନ୍ତି? ବିଲକୁଲ ଚୁପ୍ ରହୁନି, ସବୁ ଜାଗାରେ ସଂଘର୍ଷ କରୁଛି, କିନ୍ତୁ ଜଣେ ଆପଣ ଦେଖୁଥିବେ ତରିକା ବଦଳିଛି କି, ଏଟା ମାନୁନାହାନ୍ତି? ଆପଣ ଯୋଉ ଆଗ୍ରେସିଭ ଥିଲେ ଆଗେ, ଯେମିତି ନିଜ ନିର୍ବାଚନ ମଣ୍ଡଳୀରେ ଯୋଉ ବହୁତ ଗୁଡ଼ିଏ ସମସ୍ୟା ଅଛି, ମୋ ନିର୍ବାଚନ ମଣ୍ଡଳୀରେ ଏବେ ସେଇ ସମସ୍ୟାକୁ ଆପଣ ଆଟାକିଂ ମୋଡ଼ରେ ଯାଉନାହାନ୍ତି? ମୋର ଯୋଉ କାମ ଅଛି, ଆପଣ ନିଜେ କହୁଥିଲେ ଆପଣଙ୍କର କାମ ଗୁଡ଼ାକ ଧୀରେ ଧୀରେ ହେଉଛି, ତ ଯେତେବେଳେ କାମ ଗୁଡ଼ାକ ହେଉଛି ସବୁ ଜାଗାରେ, ସବୁ ଜାଗାରେ ଆଟାକ୍ ଆଟିଚ୍ୟୁଡ଼୍ ରଖିଲେ ମୋତେ ପୁଣି କହିବେ ଯେ ଆଡାମେଣ୍ଟ ଲିଡର, ମୋତେ କହିବେ ପଶ୍ଚିମ ଓଡ଼ିଶାରୁ ଆସିଛି, ଭାରତୀୟ ଜନତା ପାର୍ଟିର ସଂସ୍କାର ଶିଖିନାହିଁ, ତ ସେ ହିସାବରେ ମୁଁ ମୋର ଲୋକଙ୍କର କେମିତି କାମ ହେବ, ମୁଁ ଅଫିସରମାନଙ୍କ ସହିତ ଆଲୋଚନା କରିକି ମାନ୍ୟବର ମନ୍ତ୍ରୀମାନଙ୍କୁ ଏପିଲ୍ କରିକି ମୁଁ ଦେଉଛି, ଯେଉଁଟା ନ ହୋଇ ନ ପାରୁଛି ହାଇକୋର୍ଟରେ ନେଇକି ଥୋଇ ଦେଉଛି। ନବୀନ ପଟ୍ଟନାୟକଙ୍କର ଏତେ ଟର୍ମ ଶାସନ ଦେଖିଲେ 18 ବର୍ଷ, ବିଜୁବାବୁଙ୍କ ପାଖରେ ବି କାମ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କର କିଛି ପଜିଟିଭ ଗୁଣ ଆପଣଙ୍କୁ ଭଲ ଲାଗିନି କେବେ, ନା କିଛି ପଜିଟିଭ ରହିଛି? ତାଙ୍କର ଗୋଟେ ଭଲ ଗୁଣ, ସେ କାହାକୁ କିଛି କହନ୍ତି ନାହିଁ। କେଉଁ ମନ୍ତ୍ରୀ ଭଲ କାମ କରନ୍ତି ଆପଣ ଫିଲ୍ କରନ୍ତି ଆପଣଙ୍କର ଏଇ ଟର୍ମ ଭିତରେ? ମୋତେ ଏଇ ଟର୍ମ ଭିତରେ ସବୁଥିରୁ ମୋତେ ଭଲ ଲାଗୁଥିଲା ମାନ୍ୟବର ମନ୍ତ୍ରୀ ଦେବୀ ମିଶ୍ରକୁ, ଯାହାକୁ କି ମାନେ ବାହାର କରିଦେଲେ, ସେ ଲୋକଙ୍କ କଥା ଶୁଣୁଥିଲେ, ଲୋକଙ୍କ କଥା ବୁଝୁଥିଲେ, ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ। ସେ ବିଧାନସଭାରେ ବିଶେଷ କରି ବଡ଼ ପାର୍ଟିରେ କଥା ଲାଗନ୍ତି ସମସ୍ତଙ୍କ ସାମ୍ନାରେ, ଟିକେ ତାଙ୍କର କୁଭାଷା ପ୍ରୟୋଗ କରିଥାନ୍ତି, ତେଣୁ ଆମେ ମହିଳାମାନେ, ମୁଁ ତ ବିଶେଷ କରି ଯାଇନି କେତେବେଳେ, ପସନ୍ଦ କରନ୍ତିନି ଆପଣଙ୍କୁ ସେ ଆକ୍ଟିଭିଟି? ମୋତେ ସେ ସେମିତି ଆକ୍ଟିଭିଟି ପସନ୍ଦ ଲାଗିନି। ମହିଳାମାନଙ୍କ ପ୍ରତି କୁଭାଷା ପ୍ରୟୋଗ କଲେ ଆପଣ ଦେଖିବେ ଆଗାମୀ ଦିନରେ ସେ ଯେକୌଣସି ଦଳର ମହିଳା ହଉ, ମୁଁ ତା ସାଙ୍ଗରେ ଥିବି। ଆପଣଙ୍କୁ ରାଧିମା ବୋଲି କୁହାଯାଉଥିଲା, ଏବେ ଆଉ କହୁନାହାନ୍ତି କି? ମୁଁ ଯେତେବେଳେ ବିଧାନସଭାରେ କିଛି ଗୁରୁତ୍ୱପୂର୍ଣ୍ଣ କଥା, ହାଇକୋର୍ଟ ବେଞ୍ଚ କଥା, ପଶ୍ଚିମ ଓଡ଼ିଶା କଥା ଉଠାଉଥିଲି ସେତେବେଳେ ଏମାନେ ରାଧେ ମା କହିକି ମୋତେ ବିଦ୍ରୁପ କରୁଥିଲେ, ମୁଁ ବିକ୍ଷୋଭ କରୁନଥିଲି, ମୁଁ ସେମାନଙ୍କୁ ସାରଥି ବାବାର ଆଖ୍ୟା ଦେଲି, ତାପରେ ସେମାନେ ଯେତେବେଳେ ପ୍ରତି ଉତ୍ତର ପାଇଲେ ସେତେବେଳେ ଆଉ ମୋତେ କହିନାହାନ୍ତି, ଆଗାମୀ ଦିନରେ ନ କହିବେ ବୋଲି ମାନେ ନାହିଁ। ପୁଣି ଆଗକୁ ଯଦି କୌଣସି ପ୍ରସଙ୍ଗ ଥିବ ପୁଣି ଆପଣ ଛାଡ଼ିବା ଲୋକ ନୁହେଁ, ଯାହା ଯେମିତି କହିବେ ତାକୁ ଉଲଟେଇବି ଏବଂ ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାକୁ ଜଣାଇଦେବି। ଆପଣ ବିଜେପି ବିଧାୟିକା, କିନ୍ତୁ କୁହାଯାଏ ନବ ଦାସଙ୍କ ଠାରୁ ଆପଣ ପରାମର୍ଶ ନିଅନ୍ତି, ଆପଣଙ୍କର ରାଜନୀତିର କୌଣସି ଆଡଭାଇଜ୍ ନିଅନ୍ତି? ନବ ଦାସ କଂଗ୍ରେସର, ତାଙ୍କ ସାଙ୍ଗେ ମୋର ପରାମର୍ଶ ନେବାନି, ମୋର ନେତା ଅଛନ୍ତି କନକ ବର୍ଦ୍ଧନ ସିଂ ଦେଓ। କିନ୍ତୁ ଆପଣଙ୍କର ଶୁଣାଯାଉଛି ଯେ ଭଲ ସମ୍ପର୍କ, ଆପଣ ପରାମର୍ଶ ନିଅନ୍ତି? ମୋର ଯଦି ଭଲ ସମ୍ପର୍କ ଥାନ୍ତା ତାହେଲେ ମୋର ନିର୍ବାଚନ ମଣ୍ଡଳୀରେ ଯାଇକି ସେ କାହିଁକି ମୋର ବିରୁଦ୍ଧରେ ପ୍ରଚାର କରନ୍ତେ, ମଦ ମାଂସ ଦେଇକି? ରାଜନୀତି ନାଇଁ, ମଦ ମାଂସ ଦେଇକି ମୋର ଏରିଆରେ କାହିଁକି ସେ ପ୍ରଚାର କରନ୍ତେ, ହସ୍ତକ୍ଷେପ କରନ୍ତେ? ଏବେ ଭଲ ନାହିଁ ସମ୍ପର୍କ? ବ୍ୟକ୍ତି ହିସାବରେ ମୁଁ ସମସ୍ତଙ୍କ ସାଙ୍ଗେ ଭଲ ସମ୍ପର୍କ ରଖେ, କିନ୍ତୁ ମୋ ସାଙ୍ଗେ ଯିଏ ଯେମିତି ବ୍ୟବହାର କରେ ମୁଁ ତାକୁ ଛାଡ଼ିବା ଲୋକ ନୁହେଁ। ମ୍ୟାଡ଼ାମ୍, ଶେଷ ପ୍ରଶ୍ନ, ନିର୍ବାଚନ ମଣ୍ଡଳୀରେ ବାଲି ଚାଲାଣ ହୁଏ, ଆଉ ଅଭିଯୋଗ ବି ହୁଏ ଯେ ବହୁତ କିଛି ଚୋରା ଚାଲାଣ ହୁଏ, ବିଧାୟିକା ଜାଣନ୍ତି କିଛି କୁହନ୍ତିନି କାହାକୁ? ଓଡ଼ିଶା ବିଧାନସଭାରେ ଉଠାଇଥିଲି, ଆପଣ ଜାଣିଥିଲେ ସେତେବେଳେ ଉଠାଇଥିଲେ, କିନ୍ତୁ ଏବେ ଚାଲିଛି ସେଇଭଳି? ସେତେବେଳେ ଏବେ ଯେଉଁ ଚାଲିଛି କେଉଁ ଜାଗାରେ, କେତେବେଳେ ଧରା ପଡ଼ିଲାନି? ଆପଣ ଦେଖନ୍ତୁ, କୋଲ ମାଫିଆକୁ ଧରିଲି, ମୋତେ ଫାୟରିଂ କରିବା ପାଇଁ ଧମକ ଦିଆଗଲା, ଆଜି ବାଲି ଚାଳନକୁ ଧରିଲି, ସେତେବେଳେ ବି ମୋତେ ବିଭିନ୍ନ ପ୍ରକାର ହରକତ କରାଗଲା, କେତେବେଳେ ଚୁପ୍ ରହିଲି? ମୁଁ ଚୁପ୍ ରହିବା, ଯିଏ ମାନେ ଯେଉଁ ନେତା କମିଶନ ଖାଏ ସେଇ ଚୁପ୍ ରହେ, ଆଜି ମୁଁ କାହାଠୁ ଗୋଟେ ପଇସା ବି କମିଶନ ଖାଏନି, ପ୍ରମାଣ ଦେଇଦିଅନ୍ତୁ, ରାଜନୀତିରୁ ରିଜାଇନ୍ ଦେଇଦେବି, ମୁଁ କାହାଠୁ କେହି ବି କହିପାରିବିନି, ନୋ ବଡ଼ି କ୍ୟାନ୍ ଚ୍ୟାଲେଞ୍ଜ ୱିଥ୍ ମି, ମୁଁ ଏମିତି ପ୍ରମାଣ କରିବା ଲାଗି ଚାହେଁ ଗୋଟେ ସ୍ୱଚ୍ଛ ନିର୍ମଳ ଦୁର୍ନୀତିମୁକ୍ତ ରାଜନୀତିଜ୍ଞ ହେବା ପାଇଁ ଏବଂ ଲୋକଙ୍କୁ ପ୍ରମାଣ କରିବା ପାଇଁ ଯେ ବିନା ପଇସାରେ ଜଣେ ବିଧାୟିକା କେମିତି ସେ ସଂଘର୍ଷ କରିକି ଲୋକଙ୍କ ସମସ୍ୟା ସମାଧାନ। କିନ୍ତୁ ଆପଣ ଯେଉଁମାନେ ଏଇ ଇଲିଗାଲ୍ ଆକ୍ଟିଭିଟିରେ ରହୁଛନ୍ତି ସେମାନଙ୍କ ଭିତରେ ଆପଣଙ୍କ ସମର୍ଥକ ଅଛନ୍ତି ବୋଲି କୁହାଯାଉଛି? ମୁଁ ଜାଣିନି, ଯଦି ଅଛି କୁହନ୍ତୁ, ଏଫଆଇଆର୍ ଦିଅନ୍ତୁ, ମୁଁ ତାକୁ ସମର୍ଥନ କରିବିନି, କିଏ ଅଛି କୁହନ୍ତୁ, ମୋତେ ତ ଲାଗୁନି କିଏ ଜଣେ ବି ଅଛି ବୋଲି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ପଣ୍ଡା, ଯେହେତୁ ସିଧା କଥାର ଅତିଥି ଭାବରେ ଆଜି ସାମିଲ ହୋଇଥିଲେ ଆମ ସହିତ ଏବଂ ସିଧା କଥାର ସିଧା ପ୍ରଶ୍ନରେ ଉତ୍ତର ବି ରଖୁଥିଲେ। ତେବେ ସମୟ ତ ହୋଇସାରିଛି, ସିଧା କଥାକୁ ଏଇଠି ରଖିବା, ନମସ୍କାର।